ଦେଖ ଭାଇ, ଆମକୁ ରାଜନୀତି ଫାଜନୀତି କିଛି ଜଣା ନାହିଁ। ଆମେ ହେଲୁ ଗାଉଁଲି ଲୋକ, ଆମେ କାହା ଛଳନା ଇସାରାରେ ନାଚିବୁ ନାହିଁ। ଆଉ ଯାହା କହିମୁ ପର୍ଟିକୁଲାର ରେଡିଓ ଭଳିଆ ସତ କହିବୁ। ସତ କଥା ଭାଇ, ଆମେ ବିଜେପିକି ଭୋଟ ଦେଇଛୁ। ଆମର ଗୋଟେ ସ୍ୱପ୍ନ ଥିଲା କ'ଣ, ଇଏ ଗୋଟେ ନୂଆ ଦଳ ଆସିଲା ପରେ ଯେଉଁମାନେ ଯେଉଁ ଆସାମୀ, ମର୍ଡରର, ଖୁନି, ଡକାୟତ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ, ଯୋଉଟାକି ପରିବେଶ ସମାଜ ଶାନ୍ତ ପଡ଼ିଯିବ। ରେ ଭାଇ, ଇଏ ତ ଆଗ ସରକାର ଠାରୁ ଆହୁରି ହୀନ। ବିରୋଧୀ ମାନଙ୍କର ଟାର୍ଗେଟ ଯା, ସାଧାରଣ ଜନତା ମାନଙ୍କର ବି ଟାର୍ଗେଟ ସେୟା। ଯିଏ ଧରା ନ ପଡ଼ିଲା ତ ନାଇଁ, ତଦନ୍ତ ଚାଲୁ। ଯିଏ ଧରା ପଡ଼ିଲା ଆସାମୀକୁ କଠୋରରୁ କଠୋର ଦଣ୍ଡିତ କରାଯାଉ। ଇଏ ସରକାର ତ ଖାଲି ତ ତଦନ୍ତ ଚଲେଇଲା। ଆରେ ଭାଇ, ତଦନ୍ତ କରିବାର ଥିଲା ଗାନ୍ଧିଜୀକୁ ଯିଏ ହତ୍ୟା କରିଥିଲେ ନାଥୁରାମ ଗଡ଼ସେଜୀ, ଆଜି ପର୍ଯ୍ୟନ୍ତ ବି ଫାଶୀ ପାଇନଥାନ୍ତେ। ଦିଅ, ତମର ଯାହା କରୁଛ କର। ୟା ପରେ ଗୋଟେ ଆମ ଗାଁ ଗଣ୍ଡାରେ ଟିମ୍ କରୁଛୁ, ଖାଲି ଖାସି ଚୋରି କରିବୁ, ଛେଳି ଚୋରି କରିବୁ। ଆସାମୀକୁ ବଡ଼ ବଡ଼ ଯୋଉଠି ଫାଶୀ ନ ହଉଛି, ଆମର ଯେ କ'ଣ ଢୁ ପଡିଛି।